କିଛି କଥା ଗଳ୍ପରେ ବିଷୟ ଦୁର୍ଗା ପୂଜାର ଅଭୁଲା ସ୍ମୃତି। ସେଦିନ ଥାଏ ଦୁର୍ଗା ପୂଜା 2021 ମସିହା ଅକ୍ଟୋବର 13 ତାରିଖ ପ୍ରାୟ ଭୋର 5:30 ମୋ ମୋବାଇଲରେ ଗୋଟେ ଗୀତ ବାଜିଲା। ସେ ଗୀତରୁ ମୁଁ ଜାଣିପାରିଲି ଏହା ମୋ ମୋବାଇଲର ରିଙ୍ଗଟୋନ୍। ମୁଁ ଯେତେବେଳେ ମୋ ଡିସପ୍ଲେକୁ ଚାହିଁଲି ଦେଖିଲି ଲେଖା ହେଇଥିଲା ବେଷ୍ଟ ଫ୍ରେଣ୍ଡ। ଆଉ ମୁଁ ଫୋନଟାକୁ ଉଠିଲି ଆଉ ମୋ କାନ ପାଖକୁ ନେଲି। ଯେମିତି ଫୋନଟାକୁ କାନ ପାଖକୁ ନେଇଛି ମୁଁ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ପୁରା ନିରବ ରହିଗଲି, କାରଣ ସବୁଆଡୁ ଶୁଭୁଥାଏ ଖାଲି 2-4 ଅକ୍ଷରିଆ। ଆଉ ତାର ସେଇ 2-4 ଅକ୍ଷରିଆରେ ମୋ ନିଦ ପୁରା ଭାଙ୍ଗିଗଲା। ଆଉ ଆମେ ସାଙ୍ଗମାନେ ଏମିତି କଥା ହଉ ହଉ ଡିସାଇଡ୍ ହେଲା ଯେ ଦୁର୍ଗା ପୂଜା ବୁଲିବାକୁ ଯିବୁ। ଯେହେତୁ ଆର ବର୍ଷ କରୋନା କଟକଣା ଯୋଗୁଁ ଆମେ କୁଆଡେ ବୁଲିବାକୁ ଯାଇନଥିଲୁ, ସେଇଥିପାଇଁ ଏ ବର୍ଷ ଡିସାଇଡ୍ ହେଲା ବୁଲିବାକୁ ଯିବୁ। ପାଖାପାଖି 9:15 ହବ। ମୁଁ ମୋର ସମସ୍ତ ନିତ୍ୟକ୍ରମ ସାରି ବାହାରି ପଡ଼ିଲି ଦୁର୍ଗା ପୂଜା ବୁଲିବାକୁ। ମୋ ପାଖରେ ଥାଏ ମୋର ସେଇ କଳା କିଚିମିଚିଆ ଏଭେଞ୍ଜର। ଆଉ ମୁଁ ମୋର ସେଇ କଳା କିଚିମିଚିଆ ଏଭେଞ୍ଜର ନେଇ ବାହାରି ପଡ଼ିଲି ଦୁର୍ଗା ପୂଜା ବୁଲିବାକୁ। ଆମେ 3 ସାଙ୍ଗ ବାହାରିଲୁ। ଫାର୍ଷ୍ଟ ସାଙ୍ଗଟି କହିଲା ଯେ ପାଖକୁ ଯିବା, ଆଉ ଅନ୍ୟ ଜଣେ ସାଙ୍ଗ କହିଲା ପାଖରେ କଣ ସେ ମଜା ଅଛି ଯୋଉ ମଜା ଦୂରରେ। 3 ସାଙ୍ଗ ପାଖାପାଖି 15 କିଲୋମିଟର ଯାଇଛୁ। ହଠାତ୍ ଗର୍ଜି ଉଠିଲା ଶଙ୍ଖନାଦ, ଶୁଭିଲା ମାଇକ୍ର ଧ୍ୱନି। ଆମେ ଜାଣିଲୁ ଯେ ସେଠାରେ ହଉଥିଲା ଦୁର୍ଗା ପୂଜା। ଆଉ ମୋର ସେଇ କଳା କିଚିମିଚିଆ ଏଭେଞ୍ଜର ଯାଇକି ଛିଡ଼ା ହେଲା ସେଇ ଦୁର୍ଗା ମଣ୍ଡପ ସାମ୍ନାରେ। ମାଙ୍କ ଦର୍ଶନ ପରେ ନଜର ପଡ଼ିଲା ସେଇ ଗୁପଚୁପ ଷ୍ଟଲ ଉପରେ। ଗୁପଚୁପ ଖାଇବା ପାଇଁ ଆମେ 3 ସାଙ୍ଗ ବହୁତ ଆକୁଳ ଥିଲୁ। ତାଠୁ ଅଧିକ ଆକୁଳ ଥିଲୁ ସେଠାରେ ଛିଡ଼ା ହେଇଥିବା ସେଇ ଝିଅମାନଙ୍କୁ ଦେଖିବା ପାଇଁ। ସାଙ୍ଗମାନେ କହିଲେ ଗୁପଚୁପ ଖାଇବା। ମୁଁ କହିଲି ତମେ ଯାଅ, ମୁଁ ଯାଉଛି ଗାଡ଼ି ନେଇ ଆସିବି। ଆଉ ମୁଁ ଗଲି ମୋର ସେଇ କଳା କିଚିମିଚିଆ ଏଭେଞ୍ଜର ପାଖକୁ। ମୁଁ ଯେମିତି ଗାଡ଼ି ପାଖରେ ପହଞ୍ଚିଲି ହଠାତ୍ ମୋର ଗୋଟେ କଲ୍ ଆସିଲା। ଆଉ ମୁଁ ସେ କଲ୍ ରିସିଭ୍ କରି କଥା ହଉଥାଏ। ପଛରୁ ଶୁଭିଲା ଏକ୍ସକ୍ୟୁଜ ମି। ଦେଖେ ତ 5 ଫୁଟ 2 ଇଞ୍ଚର ଝିଅଟିଏ, ସତେ ଯେମିତି ଆଲିଆ ଭଟ୍ଟର ମାଉସୀ ଝିଅ ଭଉଣୀ। ସେ ଆଖି ନୁହଁ, ସତେ ଯେମିତି ଚିଲିକା ହ୍ରଦ। ଆଉ ତାର ସେଇ ଗରା ତକ୍ ତକ୍ ଦେହରେ ପିନ୍ଧିଥାଏ ବ୍ରାଉନ କଲର ଡ୍ରେସ୍। ବ୍ରାଉନ କଲର ଡ୍ରେସ୍ ଠୁ ଆହୁରି ଆଶ୍ଚର୍ଯ୍ୟ ଅଧିକ ଲାଗୁଥାଏ ତାର ସେଇ ବ୍ରାଉନ କଲର ଡ୍ରେସ୍ ସହିତ ପିନ୍ଧିଥିବା ବ୍ରାଉନ କଲର ମାସ୍କ। ତାକୁ ଦେଖି ମୁଁ ସ୍ୱପ୍ନ ରାଜ୍ୟରେ ଭାସିଗଲି। ସତେ ଯେମିତି ଲାଗୁଥିଲା ସେ ମୋ ମନର ମଇନା ଆଉ ମୁଁ ତା ଦିୱାନା। କିନ୍ତୁ ଏ ମନ ମାନେ ନା। ବ୍ୟକ୍ତି ମାଙ୍କଡ଼ ପଛ ଭଳି ମୋ ମୁହଁ ହେଇଥିଲେ ମଧ୍ୟ ମତେ ଲାଗୁଥିଲା ସେତେବେଳେ ମୁଁ ସତେ ଯେମିତି ରୋମାଣ୍ଟିକ ସିଙ୍ଗର ହିମେଶ ରେଶମିଆ। ମୁଁ କିଛି ଭାବିବା ଆଗରୁ ସେ ଝିଅ କହିଲା, ହ୍ୟାଲୋ, ପ୍ଲିଜ ଟିକେ ସାଇଡ୍ ଦିଅ, ମୁଁ ମଣ୍ଡପ ଭିତରକୁ ଯିବି। ଆଉ ମୁଁ ସାଇଡ୍ ଦେଲି ଆଉ ସେ ମଣ୍ଡପ ଭିତରକୁ ଗଲେ। କିନ୍ତୁ ମୁଁ ପୁରା ବ୍ୟାକୁଳ ଥାଏ, କାରଣ ସିଏ ପିନ୍ଧିଥିଲେ ବ୍ରାଉନ କଲର ଡ୍ରେସ୍ ସହିତ ମ୍ୟାଚିଂ ବ୍ରାଉନ କଲର ମାସ୍କ। ଆଉ ମୁଁ ଏଇଥିପାଇଁ ବ୍ୟାକୁଳ ଥାଏ ଯେ ସେଇ ବ୍ରାଉନ କଲର ମାସ୍କ ପଛରେ ଥିବା ସେଇ ଚେହେରାକୁ ଦେଖିବା ପାଇଁ। ଆଉ ମୁଁ ଖାଇବାକୁ ନ ଯାଇ ସେଠାରେ ଅପେକ୍ଷା କରି ରହିଲି। ପାଖାପାଖି 20 ମିନିଟ୍ ପରେ ମୋ ସାଙ୍ଗମାନେ ଆସିଯାଇଥାନ୍ତି ମୋ ପାଖକୁ। ମୁଁ ମୋ ସାଙ୍ଗମାନଙ୍କ ସହିତ କଥା ହଉଥାଏ ସତ, କିନ୍ତୁ ମୋ ନଜର ଥାଏ ସେଇ ପୂଜା ମଣ୍ଡପ ଭିତରକୁ, କାରଣ ସେ ପୂଜା ମଣ୍ଡପ ଭିତରକୁ ଯାଇଥାଏ ସେଇ ଝିଅ ବ୍ରାଉନ କଲର ଡ୍ରେସ୍ ସହିତ ମ୍ୟାଚିଂ ମାସ୍କ। ଆଉ ସେ ପୂଜା ସାରି ବାହାରିଲା ଆଉ ଆସି ଛିଡ଼ା ହେଲା ଗୋଟେ କୋଣରେ। ପାଖାପାଖି
2 ମିନିଟ୍ ସେ ଏପଟେ ସେପଟେ ହେଉଥାନ୍ତି। ଆଉ ସେତିକା ବେଳେ ହଠାତ୍ ଆସି ପହଞ୍ଚିଲା ଗୋଟେ ଲୁନା। ଆଉ ସେ ଲୁନାରେ ବସି ସେ ପଳାଇଗଲା। ମତେ ଦେଖି ବହୁତ ବିରକ୍ତ ଲାଗିଲା। ମୁଁ ପୁରା ଉତ୍ତେଜିତ ହେଇଗଲି, କାରଣ ମୋ ପାଖରେ ଥାଏ ମୋ ସେଇ କଳା କିଚିମିଚିଆ ଏଭେଞ୍ଜର। ମୋ ପାଖରେ ଏଭେଞ୍ଜର ଥାଉ ଥାଉ ସେ ଗୋଟେ ଲୁନାବାଲା ସହିତ ଯାଇପାରିବ। ଏହା ଦେଖି ମୁଁ ପୁରା ଉତ୍ତେଜିତ ହେଇଗଲି। ଆଉ ମୁଁ ମୋ ସାଙ୍ଗମାନଙ୍କୁ କହିଲି, ତମେ ଏଠି ଛିଡ଼ା ହେଇଥାଅ, ମୁଁ ଟିକେ ଆସି। ଆଉ ସାଙ୍ଗମାନଙ୍କୁ ମିଛ କହି ମୁଁ ବାହାରି ପଡ଼ିଲି ତାଙ୍କ ପଛରେ। ଗାଡ଼ି ଯାଇ ଛିଡ଼ା ହେଲା ପାଖାପାଖି 5 କିଲୋମିଟର। 5 କିଲୋମିଟର ପରେ ଗାଡ଼ି ଯାଇ ଛିଡ଼ା ହେଲା ଗୋଟେ ଘରେ। ଆଉ ସେ 2 ଜଣ ସେ ଲୁନାରୁ ଉଠିଲେ ଆଉ ସେ ଘର ଭିତରକୁ ଗଲେ। ପାଖାପାଖି 10-15 ମିନିଟ୍ ମୁଁ ଅପେକ୍ଷା କରି ରହିଥାଏ, କାରଣ ମୁଁ ସେ ବ୍ରାଉନ୍ କଲର ମାସ୍କ ପଛର ମୁହଁ ଦେଖିନଥିଲି। ବ୍ରାଉନ୍ କଲର ଡ୍ରେସ୍ ସହିତ ବ୍ରାଉନ୍ କଲର ମ୍ୟାଚିଂ ସେଇ ମାସ୍କ ଯଦି ମତେ ଏତିକି ଆକର୍ଷଣ କରିପାରେ, ତାହେଲେ ତା ପଛର ମୁହଁ କେତେ ସୁନ୍ଦର ନ ହେଇଥିବ। ସେଇଟାକୁ ଦେଖିବା ପାଇଁ ମୁଁ ଅପେକ୍ଷା କରି ରହିଲି। 5-7 ମିନିଟ୍ ପରେ ବାହାରିଲା ଗୋଟେ ହ୍ୱାଇଟ୍ କଲର ସ୍କୁଟି। ଆଉ ସେ ସ୍କୁଟି ଉପରେ ବସିଥାଏ ସେଇ ବ୍ରାଉନ୍ କଲର ଡ୍ରେସ୍ ସହିତ ମ୍ୟାଚିଂ ବ୍ରାଉନ୍ କଲର ମାସ୍କ ପିନ୍ଧିଥିବା ଝିଅଟି। ପାଖାପାଖି 5 କିଲୋମିଟର ଗଲା ପରେ ଗୋଟେ ଗେଟ୍, ଆଉ ସେ ଗେଟ୍ ଭିତରେ ସେ ବସିଗଲେ। ଆଉ ଯାଇ ତାଙ୍କ ସ୍କୁଟିଟିକୁ ପାର୍କ କଲେ ଆଉ ଗୋଟେ ଘର ଭିତରେ ପଶିଗଲେ। ମୁଁ ପୁରା ଉତ୍ତେଜିତ ହେଇଗଲି, କାରଣ କାହିଁକିନା ମୁଁ ସେତେବେଳଠୁ ଅପେକ୍ଷା କରିଛି ସେଇ ବ୍ରାଉନ୍ କଲର ମାସ୍କ ପଛର ଚେହେରା ଦେଖିବା ପାଇଁ। ଆଉ ମୁଁ କିଛି ଭାବିଲିନି। ତାହାର ସେଇ ସ୍କୁଟି ପାଖରେ ମୋର ସେଇ କଳା କିଚିମିଚିଆ ଏଭେଞ୍ଜରକୁ ପାର୍କ କଲି ଆଉ ସିଧା ପଶି ଚାଲିଲି ସେଇ ଘର ଭିତରକୁ। ମୁଁ ଯେମିତି ସେ ଘର ଭିତରକୁ ପଶିଛି, ଆହା କି ସମ୍ମାନ! 1/18କୁ 1/21 ପାଖରେ ସଜା ହେଇଥାଏ AK-47। ପୁରା ଛେଚି ଦେଇଗଲେ, ଆଉ ନାଇଁ ପୁରା କରିବ କି? ମୁଁ ଜାଣିବାକୁ ପାଇଲି ସେଇ ବ୍ରାଉନ୍ କଲର ଡ୍ରେସ୍ ସହିତ ପିନ୍ଧିଥିବା ବ୍ରାଉନ୍ କଲର ମାସ୍କ ସେ ଝିଅ କେହି ନଥିଲା, ସେ ଥିଲା ସେ ଥାନାର ଲେଡି ଇନ୍ସପେକ୍ଟର। ମଜାଦାର ଗଳ୍ପ ଶୁଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ଘଣ୍ଟି ବଟନ ଉପରେ ଛିଡ଼ା ହେଇ ପଡ଼ନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ କୋଉ ପାର୍ଟି ଭଲ ଲାଗିଲା।